पोखरी रे तालपत्र भर्ती होई रहिछि, अनावना घास भरी रहिछि, कोनोसी भी काम होई नाही। हेले पूरा काम होई जाइतिबा दर्शाई संपूर्ण बिल होई सरिछि। लोके लोकायुक्तर द्वारस्थ होगा परे एबे लोकंक अभियोग को मिथ्या प्रमाणित करिबा पई ब्लॉक प्रशासन चेष्टा करथिबा लोके दाबी करिछन्ति। कारण एबे पोखरी चारिपटे बाड़ देबा पई माटी खोला जाइछि, आउ लोके कोन पई माटी खोला जाउछि बोली पचारिबारु एहा आदि काम बोली कुहा जाय भूता बनेबा पई उद्यम करा जायथिला। एले लोके स्थानीय अंचलर आरडी विभाग सह कथा होई जानिबा को पाइले जे ताहा आरडी रो काम नहे, तेणु गाँ लोके शेषे गाँव में मीटिंग करी एकाठी होई बंधरे बाड़ देबा पई खोला जायथिबा माटी काम को कोड़ी शावल धरी पोती देइछंती। एहा सह लोके अभियोग करिछंती जे प्रथम पजल बिल करी हरिलुट आउ लोकायतंकु केस कला परे एबे काहेकि काम करा जाउछि, केस्रो कौनसी फलाफल न आसिबा पर्यंत कौनसी काम हेबा को दिया जीव नहीं। गाँ लोकंक एपरी प्रतिवाद परे ब्लॉक प्रशासन दूरता जणारे, तेणु धरकोड़ बीडीओ बाहरपुर पंचायतर जेई पीओ और जीआरएस गाँ लोकंक मनेबापाई जोरसोर रे लागिछंती। गाँव में होता मंदिर कम को 30,000 टंका देबू आमको बंध कम करने को दि जाऊ बोली गाँ लोक आसी बुझाऊ लोके तथापि गाँ लोक एका जीत जो मैंने फलस बिल कर हरिलुट करुषान उचित पुणी से गाँ को आसुवा कम एवं आउ कहारिवा को दिजिव ना गाँ लोक ही करे कही। पूर्वर मध्य पंचायत रे 10 काम 33 लक्ष ऊर्ध टंकार मिथ्या बिल करा जायतिबा नै लोकायतंकर अभियोग होइछि। एहा एबे लोकायतंकर विचाराधीन रहिछि। एले बारंबार ब्लॉक रे मनरेगा काम रे फलस बिल हेउतिबा अभियोग परे भी संप्रुक्त कर्मचारी विरोध रे कोनोसी दृष्टान्तमूलक कार्यानुष्ठान हेइ नथिबा बेले आमे एने धराकोड बिडियोंकर प्रतिक्रिया नैथिलु। से जेई जीआरएस पीओं को सह आलोचना करी कार्यानुष्ठान नेबे बोली कहिछंती। परिचय जगबंधु गौड़ पद्मपुर उत्सव गौड़ पुत्र मु कनिष्ठ पुत्र हाँ बाहरपुर पंचायत आमर कम भेगे बंध आज्ञा सब 5,60,000 टंका नहीं किसी कम नक नहीं आम बंद कर बारंबार आसुं आम से बंद करू आउ से आसिले युद्ध करू बस ये मोर काम केस लगे मना कलु दिथर मना कर आसन ये आमर 2 मास टाइम अच्छी ना आम करूँ आम गाँव बाला अच्छु आम नियम अच्छी गाँव र हाँ दादागिरी देखेगिरी छाची बाड़ेगिरी से कहजे मुझे देखेबी से जो मटी पोती जो आज्ञा जो 5 लक्ष किसी ना घास उपड़ी हाँ बिल हो जाए फल से बिल अभिजोग आम आम विडु से मैंने वीडियो टू ऑर्डर आनी कर दादागिरी हिसाब को हिसाब कहीं आईटा आगे बुझी मुझे मुझे हाइकोर्ट बंद जा हाँ नक पैसा पाच आम तो खटुबु मुंडे भूमु आम पैसा ना भाई आलु कि आज्ञा ए साइड साइड ग्रामवासी लोक को कहि जल्दी जे हमें पैसा देला परे कुछ टंका लियंतु तापर काम करिया केते टंका जाची दिले कोन बैंक जाची 30,000 मते कहले नै जा मु मानिली नै 35,000 अपिलिनी हां मंदिर मोर 5 लक्ष कि 6 लक्ष सरै गलाणी हम पदमपुर रो हला आउ 6 लक्ष सरौ आमे करबो हले आमे एडी आदाय करू ना तोड़ 30,000 आम कल बनमाली गौड़ पद्मपुर बाहरपुर पंचायत धरागुट ब्लॉक
କ'ଣ ହେଇଛି ଆଜି ସବୁ ଆସି କାମ ବନ୍ଦ କରୁଛନ୍ତି ଆଜ୍ଞା? ଏମିତି କେତେ ଥର ଆଣିକିରି ଫାଲସ ବିଲ୍ ଉଠେଇକି ନେଇ ଯାଉଛନ୍ତି, ସେ ଯୋଗୁଁ ଆମ କାମ ଦିଅ, ଆମ ଗାଁ ବାଲା କରିବୁ ଆମେ କାମ, ଏ କଥା କହିଲେ ତାଙ୍କ ଜବରଦସ୍ତି କରୁ, ଯଦି ଏଇଠି ଆମେ କରିକିରି ଦେଖିବୁ ମାରପିଟ କରିବୁ, ନହେଲେ ଆମେ କରିବାଟା ଏଇଠି ବାଧ୍ୟ କରୁ। ଘାସ ଉପୁଡ଼ା ହେଇନି ଆଜ୍ଞା, 6 ଲକ୍ଷ ବିଲ୍ ହେଇଛି, 5 ଲକ୍ଷ ଚିଲ୍ଲା ବିଲ୍ ହେଇଛି, ଆଉ କ'ଣ ଏଇଠି କୋଇ କାମ ହେଉଛି? ଫାଲସ ବିଲ୍ ଉଠେଇ ନେଇଯାଉଛନ୍ତି, ଆଉ ସେ ଯୋଗରେ ଆମେ କାମ ଆସି ବନ୍ଦ କରୁ। କେସ୍ ବି ଚାଲିଛି, ଏବେ ଆମେ କହିଲୁ ଯଦି କାମ ହେବ 2 ମାସ ପରେ ହେବ, ଆମ କେସ୍ ଫାଇନାଲ୍ ହେଇଯାଉ, ତାପରେ କାମ କରିବୁ ଯେ କରିବା କଥା। ହେଲେ ରାତାରାତି ଆସି କାମ କରୁଛନ୍ତି, ରାତାରାତି କରୁଛନ୍ତି, ଦାଦାଗିରି କରୁଛନ୍ତି, ରାସ୍ତାଘାଟ ଦେଖୁ ମାରପିଟ କରିବି ବୋଲି କହୁଛନ୍ତି, କ'ଣ କରିବ? କିନ୍ତୁ କିଏ କୌଣସି ପ୍ରଶାସନ ଆସି କିଏ ଦେଖିବାକୁ ନାହିଁ, କିଛି ନାହିଁ, କେସ୍ କଲା ପରେ ନାହିଁ। କ'ଣ ଚାହୁଁଛନ୍ତି ବାବା? କାମ ଏମିତି ରହିବ, ଆମର କେସ୍ ସବୁ ଛିଡ଼ିଲେ କାମ ଆମ ଗାଁ ବାଲାକୁ ଦିଅନ୍ତୁ, ଆମେ କରୁ, ଆମେ କାମ କରୁ, ମଜବୁତିରେ କରୁ। ବାହାରି ଗାଁ ଲୋକକୁ ଆମ ଗାଁର ନିୟମ ଅଛି, ଆମେ ଦେଉନୁ କେଉଁ କାମ, ବାହାରି ଗାଁ ମାନ ଲୋକକୁ ଦେଲେ ଖାଲି ବିଲ୍ କରିଦେବି, ତା ପଇସା ନେଇଯାଉଛି, କି କାମ ହେଇପାରୁନି, କାମ ଏଠି କରି କ'ଣ କରିବି ଭାଇ? ପରିଚୟ ଧରଗଡ଼ ବ୍ଲକ ବାହାରପୁର ପଞ୍ଚାୟତ ପଦମପୁର ଗ୍ରାମ ପ୍ରତାପଗଡ଼। କ'ଣ କହିବେ ଆଜ୍ଞା, ଆଜି କାମ ସବୁ କାମ ଲାଗିଥିଲା, କ'ଣ ହେଇଛି, ବନ୍ଦ କରୁଛନ୍ତି, କ'ଣ ହେଇଛି ଆଜ୍ଞା? ବାହାରପୁର ପଞ୍ଚାୟତରେ 1 କୋଟି ଟଙ୍କାରୁ ଉର୍ଦ୍ଧ 10ଟି କାମରେ ଫଲ୍ସ ବିଲ୍, ଯାହାଫଳରେ କି ଆମେ RTI ତଥ୍ୟ ମାଗିଲୁ। RTI ମାଗିଲା ପରେ ମଧ୍ୟ RTIର କୌଣସି ତଥ୍ୟ ଦେଲେନି, ଆଜିକି 70 ଦିନରୁ ଉର୍ଦ୍ଧ ହେଇଗଲାଣି। ନ ଦେବା ଦ୍ୱାରା ତାଙ୍କେ କି ଯେଉଁ ବି ଫଲ୍ସ ବିଲ୍ କରିଛନ୍ତି, କେସ୍ ଚାଲିଛି ଆମର ଲୋକାୟତରେ, RTI ତଥ୍ୟ ନ ଦେବା ଲୋକାୟତରେ କେସ୍ ଚାଲିବା ଦ୍ୱାରା ତାଙ୍କେ ଏଇ ଯେଉଁ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କେ ରାତାରାତି କାମ ଚଲାଇଛନ୍ତି। ଆମର ବନ୍ଧ ଏବେ ବି ଆପଣ ଦେଖିପାରୁଥିବେ, ବେଙ୍ଗେଇ ବନ୍ଧ ଯିଏକି ପଦମପୁର ଗ୍ରାମର, ସେ ବନ୍ଧରେ ଅଲରେଡ଼ି କାମ କରୁଥିଲେ, ଆସିକିରି ଆମ ଗ୍ରାମବାସୀକି ଜବରଦସ୍ତି କରିକିରି ଆମେ କାମ କରିବୁ, ଆମକୁ ଭିଡ଼ିଓ ଦେଇଛି, ଆମକୁ ଦୁନିଆ, ଏଥିରେ ପ୍ରଶାସନର ବି ହାତ ଅଛି, ତଳୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କର। ନହେଲେ ତାଙ୍କେ ତ ଆମକୁ ତଥ୍ୟ ଦେଇଥାନ୍ତେ ନା, ତଥ୍ୟ ବି ଦେଇନାହାନ୍ତି, ନ ଦେଇକିରି ଲୋକ ପଠାଉଛନ୍ତି ରାତାରାତି ଯାଇକିରି କାମ କରିଦିଅ ଧମିକି ଦେଇକିରି। ଆପଣ ତ ଦେଖିପାରୁଥିବେ ଗୋଟିଏ ମାଟି ସୁରା ଅମରିଡ଼ି ବି ଉପୁଡ଼ିନି ଏ ବେଙ୍ଗେଇ ବନ୍ଧର। ଏଇଭଳି ଏମିତି ପଞ୍ଚାୟତ 10 କୋଟି କାମ ପକା ହେଇଛି, ସବୁ କାମର ଏଇଭଳି ଅବସ୍ଥା। ଏବେ ସବୁ ଜାଗା କେଉଁଠି କେଉଁଠି କାମ କରୁଛନ୍ତି କ'ଣ ନାହିଁ, ତା ଏସବୁ ନେଇକିରି କଲେକ୍ଟର ସବ୍ କଲେକ୍ଟର BDO ସମସ୍ତଙ୍କୁ ଇନଫର୍ମେସନ୍ କରିଛୁ, ଆଉ ଆର ଆମେ ପ୍ରପର୍ ନ୍ୟାୟ ଚାହୁଁଛୁ। ଆଜି ଯେଉଁ ପ୍ରତିବାଦ କରିଛନ୍ତି, କାମ ମଧ୍ୟ ଯାହା ହେଇଥିଲା ସେ କାମକୁ ମଧ୍ୟ ଆପଣ ତାଙ୍କେ ରାତାରାତି ଆସିକି JCB ଲଗେଇକିରି ଖୋଳିଥିଲେ, ସେଇଟା ଆମ ଗ୍ରାମବାସୀ ସବୁ ମିଳିତ ଆକାରରେ ଆସିକିରି ସେଇଟାକୁ ଆମେ ଆଜି ବନ୍ଦ କରିକିରି କାମଟାକୁ ପୋଡ଼ି ଦେଇଛୁ। ଆଉ ବି ଆପଣ ଦେଖୁଥିବେ ମେଟେରିଆଲ ସବୁ ବାଲି ପଡ଼ିଛି କରିବେ ବୋଲି କହୁଥିଲେ, ସବୁ ତାଙ୍କୁ ନେଇଯିବା ପାଇଁ କହିଛି। ହଁ ହଁ ସେଇଟା ବି ପ୍ରୟାସ କରିଥିଲେ, ଫାଷ୍ଟ କହିଲେ 30,000 ରଖ, ଆମ କାମଟା କରିବ ଦିଅ, ଆମେ କାମଟା କରିଦେବୁ, ଆଉ ତାପରେ କହିଲେ ଆଉ ନହେଲେ 5,000 ଅଧିକା ଦେବୁ, ଆଉ କାମଟା କରିବା ଦିଅ, ଆମେ କାମ କରିଦେବୁ। ଗ୍ରାମବାସୀ କହିଲେ ଆମକୁ ସେ ପଇସା ଦରକାର ନା, ଆମ ଗାଁ ଲୋକ, ଆମ ଗାଁ ଲୋକ ଆମର ଦରକାର, କାମ ଭଲ ହେବା ଦରକାର, ଆଉ କୌଣସି ଆଉ ଯେଉଁ ଲୋକ ଦୋଷ କରିଛି, ଯିଏକି ଫଲ୍ସ ବିଲ୍ କରିଛି, BDO ହଉ, ନ୍ୟାୟ ସରପଞ୍ଚ ହଉ, ସରପଞ୍ଚ ହଉ, ତା ବି ସେ ଲୋକ ପ୍ରକୃତ ଦୋଷୀ, ଦଣ୍ଡ ପାଇବା ଦରକାର, ଆମେ ନ୍ୟାୟ ଚାହୁଁଛୁ। ଦେଖନ୍ତୁ ଆମର ଯେଉଁଟା ଲୋକାୟୁକ୍ତ କେସ୍ ହେଇଛି, ଯେତିକି ବି ଅଛି ସେ ଭିତରେ ଆମର ଅନ୍ଗୋଇଂ କାମ ବି ଅଛି, ତ ଯେଉଁଟାର ଆପଣ କହୁଛନ୍ତି ଯେ କିଛି ଲୋକଙ୍କର ଯେଉଁ ବିରୋଧ ରହୁଛି, ସେଇଟା ଆମେ ତ ଅଫିସିଆଲି ଆମର ଯେତିକି ବି ଷ୍ଟାଫ୍ ଅଛନ୍ତି, ଯେଉଁଟା କ୍ଲୋଜ୍ କାମ କ୍ଲୋଜ୍ ହେଲା ପରେ ତା ଉପରେ ଆଉ ଆମେ ଅନ୍ୟ କୌଣସି ଡାଇରେକ୍ସନ୍ ତାଙ୍କୁ ଦେଉନୁ। ୱାନ୍ସ କାମଟା କ୍ଲୋଜ୍ ହେଲା ମାନେ କ୍ଲୋଜ୍ ହେଲା, ଆଉ ଯେଉଁଟା ଅନ୍ଗୋଇଂ ଅଛି ଯାହାର ଫାଇଲ୍ କ୍ଲୋଜିଂ ହେଇନି ସେଇ କାମ ଯଦି ଚାଲୁଥିବ ସେ ଚାଲିପାରିବ। ସାର୍ ଯେହେତୁ କେସ୍ ଚାଲିଛି ଆଉ କେଉଁଠି କିଛି ବାହାରିନି, ତେଣୁ ସେ କାମ ମଧ୍ୟ ଯେଉଁଟା ଅଧୁରା କାମ ଅଛି ତାକୁ କରାଯାଇପାରିବ? ଆମର ଦେଖନ୍ତୁ ନରେଗା କାମର ଲେବର ପାର୍ଟ ରହୁଛି ଆଉ ମେଟେରିଆଲ ପାର୍ଟ ରହୁଛି, ତ ଲେବରରେ ଆମର ମାଟି କାମ ହେଉଛି, ତାପରେ ମେଟେରିଆଲ କାମ କରାଯାଉଛି, ତେଣୁ ମେଟେରିଆଲ ବିଲିଂ ଯଦି ହେଇନଥିବ କାମ ଅନ୍ଗୋଇଂ ରହୁଛି, ତେଣୁ ମେଟେରିଆଲ କାମଟା ହେଲା ପରେ ହିଁ ଆମର ଫାଇନାଲ ବିଲ୍ଟା ଆମେ କରୁଛୁ। ସାର୍ ଯେଉଁ ବେଙ୍ଗେଇ ବନ୍ଧ ରହିଛି, ସାର୍ ମାଟି କାମରେ ଟୋଟାଲି କିଛି ହେଇନି, କିନ୍ତୁ 5 ଲକ୍ଷ ଖଣ୍ଡେ ସେଠି ବିଲ୍ ହେଇଛି, ସେ ଯେଉଁ ସମ୍ପୃକ୍ତ GRS JEEଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ? ହଁ ଆମର ଦେଖନ୍ତୁ ଯଦି ଆମେ ତ ସବୁ ଜିନିଷ ଫିଲ୍ଡ ଭିଜିଟ୍ କରୁଛୁ, ତା ଭିତରେ ବି ଯଦି ଭୁଲ ଭଟକା ଯେତେବେଳେ ବାହାରୁଛି ଆମର ନିଜର ଓନ୍ ମେକାନିଜିମ୍ ଅଛି, ସୋସିଆଲ ଅଡ଼ିଟ୍ ହେଉଛି, ଅଡ଼ିଟ୍ ହେଲା ପରେ ଯେଉଁଟା
ଭୁଲ ଭଟକା ହେଇଥିବ, ସେଇ ଜିନିଷରେ ଯଦି ଏମିତି କିଛି ଫଲ୍ଟ ଆସିଲା ତ ଆମର କନ୍ସର୍ନ ଅଫିସିଆଲ ବିରୁଦ୍ଧରେ ଆକ୍ସନ୍ ବି ହେଉଛି ଆଉ ସେଇଟା ରିକଭରି ବି କରାହେଉଛି। ଧରାକଟର ପଞ୍ଚପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।